ସଂଖ୍ୟାଲଘୁ ମାନଙ୍କ ପାଇଁ ସବୁଠାରୁ ଭଲ ଦେଶ ହେଉଛି ଆମ ଭାରତ, ଯେଉଁଠି ସେମାନଙ୍କ ଜୀବନ ଜୀବନଶୈଳୀ ସବୁଥିରେ ପ୍ରାଧାନ୍ୟ ରହିଛି। ଏମିତି କିଛି ତଥ୍ୟ ଏବେ ସାର୍ବଜନୀନ ହୋଇଛି। ଗବେଷଣା ସଂସ୍ଥା ସେଣ୍ଟର ଫର୍ ପଲିସି ଆନାଲିସିସ୍ ପକ୍ଷରୁ ହୋଇଥିବା ସର୍ଭେରେ ଏହି ନିର୍ଯ୍ୟାସ ସାମ୍ନାକୁ ଆସିଛି। ଅନେକ ଦେଶରେ ଧାର୍ମିକ ସଂଖ୍ୟାଲଘୁମାନଙ୍କ ଉପରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଏଥିରେ ଧାର୍ମିକ ସଂଖ୍ୟାଲଘୁଙ୍କ ଚିକିତ୍ସା ଦୃଷ୍ଟିରୁ ଭାରତ ସବୁ ଦେଶଠାରୁ ତାଲିକାରେ ଶୀର୍ଷରେ ରହିଛି। ଭାରତର ସଂଖ୍ୟାଲଘୁ ନୀତି ବିଷୟରେ ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ମଡେଲ ବିବିଧତାକୁ ପ୍ରୋତ୍ସାହିତ କରିବ। ଧାର୍ମିକ ସଂଖ୍ୟାଲଘୁମାନଙ୍କର ସାଂସ୍କୃତିକ ତଥା ଶିକ୍ଷାଗତ ଯୋଗ୍ୟତା ପାଇଁ ଭାରତର ସମ୍ବିଧାନରେ ବିଶେଷ ବ୍ୟବସ୍ଥା ରହିଛି, ଯାହାର ବିଶ୍ୱର ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ଅନ୍ୟାନ୍ୟ ଦେଶ ତୁଳନାରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠାରେ କୌଣସି ଧର୍ମର ଉପରେ କୌଣସି ପ୍ରତିବନ୍ଧକ ଲାଗିନାହିଁ। ଏପରିକି ଭାରତର ସଂଖ୍ୟାଲଘୁ ନୀତିକୁ ଜାତିସଂଘ ଦ୍ୱାରା ଅନ୍ୟ ଦେଶମାନଙ୍କ ପାଇଁ ଏକ ମଡେଲ ଭାବେ ବ୍ୟବହାର କରାଯାଇପାରିବ। ସଂଖ୍ୟାଲଘୁମାନଙ୍କ ପାଇଁ ସବୁଠାରୁ ଭଲ ଦେଶ ହେଉଛି ଆମ ଭାରତ, ଯେଉଁଠି ସେମାନଙ୍କ ଜୀବନ ଜୀବନଶୈଳୀ ସବୁଥିରେ ପ୍ରାଧାନ୍ୟ ରହିଛି। ଏମିତି କିଛି ତଥ୍ୟ ଏବେ ସାର୍ବଜନୀନ ହୋଇଛି। ଗବେଷଣା ସଂସ୍ଥା ସେଣ୍ଟର ଫର୍ ପଲିସି ଆନାଲିସିସ୍ ପକ୍ଷରୁ ହୋଇଥିବା ସର୍ଭେରେ ଏହି ନିର୍ଯ୍ୟାସ ସାମ୍ନାକୁ ଆସିଛି। ଅନେକ ଦେଶରେ ଧାର୍ମିକ ସଂଖ୍ୟାଲଘୁମାନଙ୍କ ଉପରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଏଥିରେ ଧାର୍ମିକ ସଂଖ୍ୟାଲଘୁଙ୍କ ଚିକିତ୍ସା ଦୃଷ୍ଟିରୁ ଭାରତ ସବୁ ଦେଶଠାରୁ ତାଲିକାରେ ଶୀର୍ଷରେ ରହିଛି। ଭାରତର ସଂଖ୍ୟାଲଘୁ ନୀତି ବିଷୟରେ ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ମଡେଲ ବିବିଧତାକୁ ପ୍ରୋତ୍ସାହିତ କରିବ। ଧାର୍ମିକ ସଂଖ୍ୟାଲଘୁମାନଙ୍କର ସାଂସ୍କୃତିକ ତଥା ଶିକ୍ଷାଗତ ଯୋଗ୍ୟତା ପାଇଁ ଭାରତର ସମ୍ବିଧାନରେ ବିଶେଷ ବ୍ୟବସ୍ଥା ରହିଛି, ଯାହାର ବିଶ୍ୱର ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ଅନ୍ୟାନ୍ୟ ଦେଶ ତୁଳନାରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠାରେ କୌଣସି ଧର୍ମର ଉପରେ କୌଣସି ପ୍ରତିବନ୍ଧକ ଲାଗିନାହିଁ। ଏପରିକି ଭାରତର ସଂଖ୍ୟାଲଘୁ ନୀତିକୁ ଜାତିସଂଘ ଦ୍ୱାରା ଅନ୍ୟ ଦେଶମାନଙ୍କ ପାଇଁ ଏକ ମଡେଲ ଭାବେ ବ୍ୟବହାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।